ଭୁବନେଶ୍ୱରର କେଦାରଗୌରୀ ମନ୍ଦିର ନିକଟରେ ସିଦ୍ଧି ମଣ୍ଡପରେ ଆଗାମୀ ଜୁନ୍ ମାସରେ ହେବାକୁ ଥିବା ହିନ୍ଦୁ ମହାକୁମ୍ଭ ପାଇଁ ସମ୍ମିଳିତ ହିନ୍ଦୁ ସହାକ୍ରାନ୍ତିର ପ୍ରସ୍ତୁତି ବୈଠକରେ ଯୋଗଦାନ କରିଥିଲେ ବିଭିନ୍ନ ହିନ୍ଦୁ ସଂଗଠନ। ବୈଠକକୁ ସ୍ୱାମୀକ୍ରାନ୍ତି ସ୍ୱରୂପ ନନ୍ଦଗିରି ଅଧ୍ୟକ୍ଷତା କରିଥିଲେ ଏବଂ ସତ୍ୟନାରାୟଣ ମିଶ୍ର ପରିଚାଳନା କରିଥିଲେ। ହିନ୍ଦୁ ମହାସଂଘ ପକ୍ଷରୁ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଦୂତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ଭବାନୀ ବାହିନୀ ଅମ୍ବିକା ପ୍ରଧାନ, ଦକ୍ଷିଣ ଓଡ଼ିଶା ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ ଯୋଗଦାନ କରିଥିଲେ। ଆଲୋଚନାରେ ଭାଗ ନେଇ ଅନ୍ୟାୟ, ଧର୍ମାନ୍ତିକରଣ ଓ ଦେଶଦ୍ରୋହୀ କାର୍ଯ୍ୟ ବିରୋଧରେ ବର୍ଷିଲେ ହିନ୍ଦୁତ୍ୱର ଫାୟାର ବ୍ରାଣ୍ଡ ଚେହେରା ତଥା ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରତ୍ୟେକ ହିନ୍ଦୁ ସଂଗଠନ ନିଜ ନିଜ ପରିଚୟ ସହ ସଙ୍ଗବଦ୍ଧ ହୋଇ କାର୍ଯ୍ୟ କରିବା ଉପରେ ବୈଠକରେ ଆଲୋଚନା।